ଝୁଡ଼ଙ୍ଗ ଛୁଇଁରେ ଆଜି ଗୋଟେ ଏମିତି ନୂଆ ରେସିପିଟେ ବନେଇଲି ସ୍ୱାମୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୂର୍ବରୁ ଯେଉଁ ଝୁଡ଼ଙ୍ଗ ଛୁଇଁ ଆସିଥିଲା ସେଥିରୁ କିଛିଟା ବଳି ପଡ଼ିଥିଲା। ଲମ୍ବା ଲମ୍ବା କଅଁଳ ଝୁଡ଼ଙ୍ଗ ଦେଖି ମନକୁ ଗୋଟେ କଥା ଆସିଲା, ଏଇ ଲମ୍ବା ଝୁଡ଼ଙ୍ଗ ଛୁଇଁରେ ଆଜି ଗୋଟେ ସବୁଠୁ ଅଲଗା ରେସିପିଟି ଟ୍ରାଏ କରିବି ଆଉ ସ୍ୱାମୀକୁ ମଧ୍ୟ ଝଟକା ଦେବି। ଝୁଡ଼ଙ୍ଗରେ ଏମିତି ବି ରେସିପି ବନିପାରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଖାଇବାକୁ ଯେତେ ଟେଷ୍ଟି ଦେଖିବାକୁ ସେତେ ସୁନ୍ଦର। ପ୍ରଥମେ ଝୁଡ଼ଙ୍ଗର ମୁଣ୍ଡ ଗୁଡ଼ାକୁ କାଟିକି ଆମେ ତାକୁ ପାଣି ଆଉ ଲୁଣ ଦେଇକି ଟିକେ ବମ୍ଫେଇ ଦେବା। ଗୋଟେ ଜାଗାରେ ଅଳ୍ପ କିଛି ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ଛେଚା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋଡ଼ା ଦେଇ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଆମର ଏଠି ଝୁଡ଼ଙ୍ଗ ମଧ୍ୟ 60% ସିଝିଗଲାଣି ଆଉ ନରମ ବି ହୋଇଯାଇଛି। ଏବେ ତାକୁ ଗୋଲ ଗୋଲ କରିକି ଗଣ୍ଠି କରିଦେବା। ବନେଇବା ତ ବହୁତ ସହଜ। ତାପରେ ଝୁଡ଼ଙ୍ଗର ଏଇ ଗୋଲ ରିଙ୍ଗକୁ ବେସନରେ ଡିପ୍ କରିକି ତେଲରେ ଛାଣିଦେବା। ଲାଲ ଆଉ କ୍ରିସ୍ପି କୁଡ଼ମୁଡ଼ କରିକି ଛାଣିଦେବା। ଏବେ ରେଡି ହେଇଗଲା ଆମର ଝୁଡ଼ଙ୍ଗ ଛୁଇଁରେ ଟେଷ୍ଟି ରେସିପି। ସ୍ୱାମୀ ଦେଖି କହୁଛନ୍ତି ଝୁଡ଼ଙ୍ଗରେ ଏମିତି ବି ହୋଇପାରେ, ବହୁତ ଟେଷ୍ଟି ହେଇଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରିବେ।